ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି ପ୍ରତ୍ୟେକଟି ଜାଗାରେ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଡ଼ି ମାଆମାନେ ଯୋଡ଼ି ହୋଇ ରହିଛନ୍ତି। ଆଜି ଦେଖିଥିବେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା ଧୂସୁରୀଠାରେ 13 ନମ୍ବର ଜୋନ୍ରେ ମଧ୍ୟ ଦେଖିଥିବେ ପାଖାପାଖି ଯେଉଁ ହଜାର ହଜାର ସଂଖ୍ୟାରେ ଆସିଥିଲେ ପାଖାପାଖି 80% ମାଆମାନେ ଭଉଣୀମାନେ ହିଁ ଯୋଡ଼ି ହୋଇଛନ୍ତି। ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ କରୁଛନ୍ତି ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ମାଆମାନଙ୍କ ଅଧିକ ସୁଯୋଗ ସୁବିଧା ସୁଯୋଗ ମିଳୁଛି। ଓ ନିଶ୍ଚିତ ଭାବେ ମୁଁ କହିବି ଯେତେବେଳେ ଧାମନଗର ଉପନିର୍ବାଚନ କଥା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ନିଜେ ଦାୟିତ୍ୱ ନେବା କଥା କହିଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ଏହି ଧାମନଗର ନିର୍ବାଚନ ମଣ୍ଡଳୀର ଅନେକ ଉନ୍ନତି ଓ ବିକାଶ କାର୍ଯ୍ୟକ୍ରମ ହେବ ଏହା ଲୋକମାନେ ଅନୁଭବ କରୁଛନ୍ତି।